ଇଏ କ'ଣ ହେଉଛି? କିଛି ତ ବୁଝା ପଡ଼ୁନି। ତୋ ପ୍ରେମରେ ଥିଲା ଯେତେ, ତୋ ପ୍ରେମରେ ଥିଲା ଯେତେ ଭରସା ଧୋଇ ନେଇ। ତୁମେମାନେ ଏତେ ବେଲଜ୍ଜା ଯା କେଉଁଠି ଥିଲ ଏ ପର୍ଯ୍ୟନ୍ତ? ଯେତେବେଳେ ହ୍ୟୁମାନ ସାଗର ବଞ୍ଚିଥିଲେ, ସେତେବେଳେ କେହି ଜଣେ ମଧ୍ୟ ଷ୍ଟାଟସ୍ରେ ରଖିଥିଲ ତାଙ୍କ ଫଟୋକୁ ରଖି ନା ତାଙ୍କ ଭିଡ଼ିଓକୁ ରଖି? ଏବେ ବଞ୍ଚିଥିଲା ଟାଇମ୍ରେ ତୁମମାନେ ସୋସିଆଲ ମିଡ଼ିଆ ଆରମ୍ଭ ଠାରୁ ମିଡ଼ିଆ ପର୍ଯ୍ୟନ୍ତ, ବାଇଟ୍ ନେବା ପର୍ଯ୍ୟନ୍ତ ତାଙ୍କ ଏମିତି ଏମିତି ଗୋଟେ ପ୍ରଶ୍ନ ପଚାରୁଛନ୍ତି ତାଙ୍କ ଆଘାତ ଦେଲା ଭଳି। ଏବେ ମରିଗଲା ପରେ ମଧ୍ୟ ତାଙ୍କ ଯେଉଁ ଶବ ରଖାଇଛି ଭିତରେ, ତାହା ଉପରେ ଯାଇ ମଧ୍ୟ କୁକୁର କାମୁଡ଼ା ଭଳିଆ ରାମ୍ପା ରାମ୍ପି ଭାବୁଛି। ବିଚାରା ହ୍ୟୁମାନ ସାଗର ଭାବୁଥିବ, ଏମାନେ ଶାନ୍ତିରେ ବଞ୍ଚିବାକୁ ଦେଲେନି, ମରିଲା ପରେ ମଧ୍ୟ ଶାନ୍ତିରେ ରହିବାକୁ ଦେଉନାହାନ୍ତି। ଭୁଲିଯିବୁ ମତେ ଆଉ କିଛି ଦିନ ପରେ, ମୋ ପରି ପ୍ରେମିକକୁ। ହଉଛି ତମ ହୃଦୟରେ ଦୁଃଖ ଯନ୍ତ୍ରଣା ଅଛି, କାରଣ ହ୍ୟୁମାନ ସାଗର ଓଡ଼ିଶାର ହୀରା, ହୀରାକୁ ଆମେ ସମସ୍ତେ ହଜେଇଛନ୍ତି। ତା ଅର୍ଥ ତମେ ଯେଉଁ କୁମ୍ଭୀର କାନ୍ଧଣା କାନ୍ଦୁଛ ସେଠି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଉଛି। ଓଡ଼ିଶାବାସୀ ଦେଖି ବି ଆଶ୍ଚର୍ଯ୍ୟ ହେଉଥିବ। ତମ ଘରେ ଯେତେବେଳେ ଝଗଡ଼ା ଝାଣ୍ଟି ହେଉଥିବ, ତମେ ଏମିତି କେବେ କାନ୍ଦୁଥିବ? କେବେ କାନ୍ଦୁନଥିବ। ଓଲଟା ମା ଦୁର୍ଗା କାଳୀ ରୂପ ଧରି ଲଢ଼ି ଯାଉଥିବ। କିନ୍ତୁ ଏଭଳିଆ ଲୋକ ଦେଖାଣିଆ କୁମ୍ଭୀର କାନ୍ଦଣା ଏବଂ କିଛିଟା ଭ୍ୟୁଜ୍ ପାଇଁ ଏଭଳିଆ ନାଟକ କରିବାର କ'ଣ ଦରକାର ଅଛି? ଦେଖ ଓଡ଼ିଶାବାସୀମାନେ, ଯେତେବେଳେ ମୁଁ ବଞ୍ଚିଥିଲା ଟାଇମ୍ ହ୍ୟୁମାନ ସାଗରକୁ ଏମାନେ ଛାଡ଼ି ନଦେଲେ। ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବା ସକାଶେ ସେମାନେ ଜୋର ଜବରଦସ୍ତ ତାଙ୍କକୁ ଷ୍ଟେଜ୍ ପ୍ରୋଗ୍ରାମ୍ କରାଉଥିଲେ। ସେତିକି ବେଳେ ବି ଏମାନଙ୍କୁ ଶାନ୍ତି ମିଳିଲାନି। ତଥାପି ଏମାନେ କଭର ଭିତରେ ହ୍ୟୁମାନ ସାଗର ରହିଲା ପରେ ଏମାନେ କିଛି କାନ୍ଦଣା ପାଇଁ, କିଛି ଲୋକ ଦେଖାଣିବା ପାଇଁ ଗୋଟେ ଫୁଲ ତୋଡ଼ା ନେଇକି ଆସି ତାଙ୍କ କଭର ପାଖରେ ସମାଧି ଉପରେ ଦେଉଛନ୍ତି, ଯାହାକି ଆମେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କାହା ପାଇଁ, ହ୍ୟୁମାନ ସାଗର ପାଇଁ ମୃତ୍ୟୁ ହୋଇଛି ଏବଂ ତାଙ୍କର କିଏ କିଏ ଦାୟୀ। ତଥାପି ଏମାନେ ବେଲଜ୍ଜା ବେସରମ ସମସ୍ତେ ଆସି ଗୋଟେ ଗୋଟେ ନାଟକ ପ୍ରହସନ ଚଲାଉଛନ୍ତି।